सर आपण ना कौन कहले ମୋ ନାଁ ସୁରେନ୍ଦ୍ର ସାମଲ। आज्ञा आज्ञा ये माँ धामुरी मंदिर विषय किसी माने कौन जन दिंतु उत्पत्ति केमती है कौन है से विषय ମାଆଙ୍କର ଉତ୍ପତ୍ତି आज्ञा ସେ ହେଇଥିଲା ସମୁଦ୍ର ମୁହାଣରୁ। आज्ञା ଏଠି ଆମର ଏଇ ଯେଉଁ କୈବର୍ତ୍ତ ଜାତିର ଲୋକ ଜାଲ ବସେଇଥିଲେ, ମା ସେ ଜାଲରେ ଆସିକି ପଡ଼ିଥିଲେ। आज्ञା ସେଇଥିରୁ ଉଦ୍ଧାର କରିକି ଆଣିକି ରାଜା ତାର ପୂଜାପୂଜି ପାଇଁ ବ୍ରାହ୍ମଣ ଶାସନ ଏଠି ବସେଇକି, ଆଉ ମାଆଙ୍କର ସ୍ୱପ୍ନ ହେଲା ମୋ ଦେହରେ ହାତ ମାରିକି ପୂଜା କରିବା ପାଇଁ କେବଳ କୈବର୍ତ୍ତ ଜାତିର ବିଧବା ସ୍ତ୍ରୀ ହିଁ କରିବେ। ଆଉ କୈବର୍ତ୍ତ ଜାତିର ବିଧବା ସ୍ତ୍ରୀ ସେଇମାନେ ଆଜି ପର୍ଯ୍ୟନ୍ତ ପୂଜା କରୁଛନ୍ତି। ଆଉ ବ୍ରାହ୍ମଣ ମାନେ ବଡ଼ ଭୋଗ ରାନ୍ଧୁଛନ୍ତି, ଖାଇବାକୁ ଦେଉଛନ୍ତି, ଭୋଗ କରୁଛନ୍ତି, ହେଉଛି ଆଉ। ମନ୍ଦିରଟା ଏଇ 1999 ମସିହାରେ କମ୍ପ୍ଲିଟ୍ ହେଲା। ଏ ମନ୍ଦିର ଆଗରୁ ମା ଥିଲେ ଗୋଟେ କୋଠା ଘରେ, ଧାମରା ପୂର୍ବ ପଟରେ ଗୋଟେ କୋଠା ଘର। ପ୍ରଥମରୁ କୋଠା ଘରେ ଥିଲେ। ହଁ, କୋଠା ଘର। ମୁଁ ଶୁଣିବାକୁ ପାଇଛି ଯେ ସେ ଗୋଟେ ଚାଳ ଘରେ ଥିଲେ। ଶୁଣ, ସେ 1957 ମସିହାରେ ଆସିକି ଏଇଠି ଚାଳ ଘର ରହିଲେ। ଏଇ ଯେ ଇଏ ଦେଖାଯାଉଛି ବିବାହ ମଣ୍ଡପ। ନା ନା, ସେଇ ମଣ୍ଡପ ପାଖରେ ଯୋଉ ମଣ୍ଡପ, ଆଚ୍ଛା ଆଚ୍ଛା, ହଁ ହଁ, ପ୍ରଥମ ଚାଳ ଘର ସେଠି 57 ମସିହା ଠାରୁ ଥିଲା। ଆଜ୍ଞା 1999 ମସିହା ଆଗରୁ ମନ୍ଦିର ତିଆରି ହେଲା। 19 ମସିହାର ମନ୍ଦିର ମାନେ ଶୁଭାରମ୍ଭ କରାହେଇ ଆଜ୍ଞା କାଳକ୍ରମେ ଇଏ ଜିନିଷକୁ ଆଉ କେହି ନେଇନାହାନ୍ତି। ଗୋଟେ ମନ୍ଦିର କମିଟି ଧାମରା ଗାଁରେ ଗଢ଼ି କରୁଥିଲେ। ଆଜ୍ଞା କାଳକ୍ରମେ ସେଇଟା ବିସ୍ତାରିତ ହେଇଗଲା 4-5 ପଞ୍ଚାୟତକୁ। ସେଥିରେ 70-80 ଜଣ ବର୍ତ୍ତମାନ ଭଲ ଲୋକ, ଯେଉଁମାନେ କି ଯୋଗଦାନ ଅଛି, ସେମାନେ ଆସି ଏଠାରେ ମେମ୍ବର ହୋଇ ଏଇ ମନ୍ଦିରଟାକୁ ପରିଚାଳନା କରୁଛନ୍ତି। ବର୍ତ୍ତମାନ କମିଟି ମାଧ୍ୟମରେ ମନ୍ଦିର ପରିଚାଳନା ହେଉଛି। ଆଉ କୋଉଠି ଏଠି ଆଚ୍ଛା, ଧାମରେଇ ନାଁ ହିସାବରେ କିଛି ଅଛି କାରଣ? ଧାମରେଇ ନାଁ ହିସାବରେ କାରଣ ହେଉଛି, ଇଏ ମା ଥିଲେ କୋଉଠି ନା ସାତ ଭାଇରେ, ସାତ ଭାଇଆ ପଞ୍ଚୁବରାହୀ ରୂପରେ ସେଠି ସବୁ ପୂଜା ଆଜ୍ଞା। କରନ୍ତି। 7 ଭଉଣୀ ଥିଲେ, 7 ଭାଇଆ ବୋଲି କୁହାଯାଉଥିଲା ସେ ଜାଗାକୁ। 7 ଭଉଣୀ ଭିତରୁ ତାଙ୍କର ଗୋଟେ କିମ୍ବଦନ୍ତୀ ଅଛି। ଆଜ୍ଞା ଆମେ ତ ଦେଖିନୁ। କିମ୍ବଦନ୍ତୀ ଅନୁସାରେ 2 ଭଉଣୀ ନିରାମିଷାସୀ ଥିଲେ। ଆଜ୍ଞା ନିରାମିଷ ଖାଆନ୍ତି। ଆଜ୍ଞା 5 ଭଉଣୀ ମାଂସାସୀ। ମାଂସାଶୀ, ହଁ ହଁ ତାଙ୍କ ପାଖରେ ଭୋଗ ହୁଏ। ସେଇ 2 ଭଉଣୀ ଦିନେ ଚିନ୍ତା କଲେ, କହିଲେ ଆମେ ଆମ ପାଖରେ ଚଳିପାରିବାନି, ଆଉ ସବୁଦିନ ମାନେ ଯାଇକି ଆମିଷ ଭୋଜନ କରୁଛନ୍ତି, ଆମେ ନିରାମିଷ ଚଳିପାରିବାନି। ଏହା କହିବାରୁ ସେ 5 ଭଉଣୀ ରାଗିକି ସମୁଦ୍ରକୁ ଯାଇଛନ୍ତି ବୁଲିବା ପାଇଁ। ପେଲିଦେଲେ ସମୁଦ୍ର କୂଳକୁ ଯାଇଥିଲେ ବୁଲିବା ପାଇଁ, ପେଲିଦେଲେ। 2ଟା ଭଉଣୀକି ପେଲିଦେଲେ। ଆଜ୍ଞା ଗୋଟିଏ ପଳେଇ ଆସିଲା, ଏଠି ଜାଲ ଲାଗିଲା। ପରିବର୍ତ୍ତନ ଜାଲ ଲାଗି ଧାମରା ଗାଁ ନାଁର ମା ଧାମରେଇ ହେଲା। ଧାମରା ଗାଁ ଅନୁସାରେ ଧାମରେଇ ମନ୍ଦିର ହେଇଛି। ଆଉ ଗୋଟେ ସେଇଠୁ ଏ ଯେଉଁ ମନ୍ତ୍ରୀ ନଈଟା ନୂତନ ଖୋଳା ଯାଇଥାଏ ବ୍ରିଟିଶ ଅମଳ ସମୟରେ। ମନ୍ତ୍ରୀ ନଈଟା ଖୋଳା ନଈ, ଏଟା ନୁହେଁ ଯେ କୌଣସି ପାହାଡ଼ ଝରଣା ଏଥିରୁ ଆସିଛି, ସେମିତି ନୁହେଁ। ଖୋଳା ହେଇଥିଲା ସେ ନଦୀରେ। ସେ ନଦୀରେ ଭାସି ଭାସି ଯାଇ ପାଟଣ ମଙ୍ଗଳା, ଜାଣିଛନ୍ତି ନରେନ୍ଦ୍ରପୁର ପାଟଣ ମଙ୍ଗଳା, ସେଇଠି ଲାଗିଲେ। ସେଠି ସେ ହେଇଛନ୍ତି ବର୍ତ୍ତମାନ ପାଟଣ ମଙ୍ଗଳା ନାଁରେ ନାମିତ। କିନ୍ତୁ ତାଙ୍କ 2 ଜଣଙ୍କ ନାଁ ଥିଲା ଜଞ୍ଜାଳି ଆଉ ପଞ୍ଚାଳି। ଜଞ୍ଜାଳି ଆଉ ପଞ୍ଚାଳି। ମା ଧାମରେଇଙ୍କ ନାଁ କଣ ଥିଲା? ପଞ୍ଚାଳି। ପଞ୍ଚାଳି। ଆଚ୍ଛା, ଏ ଧାମରା ନାଁ ଅନୁସାରେ ଧାମରେଇ ହେଲା। ଆଚ୍ଛା, ଏଇ ମାଙ୍କ ମନ୍ଦିରରେ ମାନେ ମୁଖ୍ୟ ପର୍ବ ଏଠି କଣ ପାଳନ କରାଯାଏ? ମୁଖ୍ୟ ପର୍ବ ହେଉଛି ମକର ସଂକ୍ରାନ୍ତିରେ ମକର ସଂକ୍ରାନ୍ତି ମେଳା ବଡ଼ ଆକାର ହୁଏ। 10 ଦିନ ମେଳା ବସେ। ଆଜ୍ଞା ଯାତ୍ରା ପୂଜା ହୁଏ। ଅନ୍ୟାନ୍ୟ ଜାକଜମକ ସବୁ ବଢ଼ିଯାଏ। ମାଙ୍କର ସେଇ ମେଳା ମାନେ ଏରୁ ଆଦାୟ ବି ଭଲ ରକମ ହୁଏ। ସବୁ ଲୋକ ଦିଅନ୍ତି, ନିଅନ୍ତି, ଏମିତି ଚାଲେ ଆଉ। ଆଜ୍ଞା ଆଚ୍ଛା ଆଚ୍ଛା, ଏଇସବୁ ଥିଲା ମାଙ୍କର କାରଣ। ଆଜ୍ଞା ଧନ୍ୟବାଦ ଆଜ୍ଞା, ନମସ୍କାର। ଏହା ଥିଲା ମା ଧାମରାଇଙ୍କ ମନ୍ଦିରର ଭିଡ଼ିଓ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ ଏବଂ ନୂଆ ଏକ ଜାଗାରେ। ଥ୍ୟାଙ୍କସ୍ ଫର୍ ୱାଚିଂ।